ଭାରତ ବର୍ଷରେ ପରିଚିତ ମାନ୍ୟବର ନବୀନ ପଟ୍ଟନାୟକ ଆମ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସେ କ'ଣ ଚାହାନ୍ତି? ଆମେ ମୂର୍ଖ ହଉ, ଗାଁରେ ବୁଲୁ, ବାଙ୍ଗାଲୋର ସୁରଟରେ ଯାଇ ଚାକିରି କରୁ, ସେ କ'ଣ ଚାହୁଁନାହାନ୍ତି? ଦରିଦ୍ର ଲୋକମାନେ ପାଠ ପଢ଼ିକିରି ଚାକିରି କରନ୍ତୁ, ତାଙ୍କର ଲାଇଫ୍ କ'ଣ ଏଇଭଳିଆ ଲାଇଫ୍ କ'ଣ ଚାହୁଁଛନ୍ତି? ସେ ନଷ୍ଟ କରିଦିଅନ୍ତୁ, ସେ କ'ଣ ଚାହୁଁଛନ୍ତି? ଏ ପାଇଁ ଦାୟୀ କିଏ? ମାନ୍ୟବର ନବୀନ ପଟ୍ଟନାୟକ ନା ତାଙ୍କ ଶିକ୍ଷାମନ୍ତ୍ରୀ? ସେ କ'ଣ ଚାହୁଁଛନ୍ତି? ସେ ଜବାବ ଦିଅନ୍ତୁ। ଏଥିପାଇଁ ଦାୟୀ କିଏ? ମାନ୍ୟବର ନବୀନ ପଟ୍ଟନାୟକ ନା ତାଙ୍କ ଶିକ୍ଷାମନ୍ତ୍ରୀ? କେତେ ବର୍ଷ ଧରି ଆପଣମାନଙ୍କର ଯେଉଁ ଶିକ୍ଷକ ନାହାନ୍ତି, ହିନ୍ଦୀ ଶିକ୍ଷକ ନାହାନ୍ତି, ସଂସ୍କୃତ ଶିକ୍ଷକ ନାହାନ୍ତି, କେଉଁ କେଉଁ ଶିକ୍ଷକ ନାହାନ୍ତି? 2 ବର୍ଷ ହେଲା ସଂସ୍କୃତ ଶିକ୍ଷକ ନାହାନ୍ତି, କିନ୍ତୁ ସ୍କୁଲ ଜନ୍ମନବା ଠାରୁ ହିନ୍ଦୀ ଟିଚର ନାହାନ୍ତି କିମ୍ବା ପିଟି ଟିଚର ନାହାନ୍ତି।